ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। Welcome back to a new vlog. ଆଜି ମୁଁ ଅଫିସରୁ ଆସି ପହଞ୍ଚିଲା ବେଳକୁ ମା ଆମର ବସିକି ଚୁଙ୍ଗୁଡ଼ି ମାଛ ଭାଜୁଛନ୍ତି। ଚୁଙ୍ଗୁଡ଼ି ମାଛ ବାସ୍ନାରେ ବଡ଼ ବାବୁ ଆମର ଘର ଭିତରୁ ଆସିକି ଚାରି ପିସ୍ ଆଗ କାଢ଼ିକି ଆଗ ନିଜେ ଆଗ ପେଟ ପୂଜା କରିଦେଲେ। ଆଉ ତାପରେ କଡ଼େଇରେ ଟିକେ ତେଲ ଗରମ କରି ପିଆଜ ପକାଇଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଏବଂ ଆଗରୁ ବଟା ହେଇଥିବା ଅଦା, ରସୁଣ, ଟମାଟୋ ପେଷ୍ଟ ଦେଇକି ତାକୁ ଭଲକି ଟିକେ କଷିବା ପାଇଁ ଛାଡ଼ିଦେଲୁ। ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିଲୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ। ଏବେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ପାଉଡ଼ର ସବୁକୁ ଆମେ ସଜାଡ଼ିକି ରଖିଦେଲୁ। ପ୍ରଥମେ ହଳଦୀ ଗୁଣ୍ଡ ଏବଂ ତାପରେ ସଜାଡ଼ି ରଖିଥିବା ପାଉଡ଼ରକୁ ସବୁ ମସଲାରେ ମିଶାଇ ଦେଲୁ। ମସଲାକୁ ଆପଣ ଯେତେ ଧିମା ଆଞ୍ଚରେ ଅଧିକା ସମୟ ପର୍ଯ୍ୟନ୍ତ କଷିବେ, ତରକାରୀର ସ୍ୱାଦ ସେତେ ଅଧିକା। ମସଲା ଟିକେ କଷି ହେଇଗଲା ପରେ ଆଗରୁ କାଟିକି ରଖିଥିବା ଆଳୁକୁ ଆମେ ତା ଦେହରେ ପକାଇଦେଲୁ ଏବଂ ଆଳୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେଲୁ। ଆଳୁ ଟିକେ ଟିକେ ସିଝି ସିଝି ଆସିଲା ବେଳକୁ ତାପରେ ଆମେ ତା ଦେହରେ ଚୁଙ୍ଗୁଡ଼ି ପକାଇଦେଲୁ। ଚୁଙ୍ଗୁଡ଼ି ପକାଇ ସାରିଲା ପରେ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲୁ। ତାପରେ ଆମେ ତା ଦେହରେ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଫାଳେ ନଡ଼ିଆର ରସ ବାହାର କଲୁ, ଯେଉଁ ରସକୁ ଚିପୁଡ଼ି ଚିପୁଡ଼ିକି ଆମେ ତରକାରୀରେ ପକାଇଲୁ। ଆପଣମାନେ ଯଦି ଘରେ କେତେବେଳେ ବି ଚିଙ୍ଗୁଡ଼ି ତରକାରୀ କରୁଥାନ୍ତି, ତେବେ ନଡ଼ିଆ ରସ ପକାଇବାକୁ ବିଲକୁଲ ବି ଭୁଲିବେନି। ଏବଂ ତରକାରୀ ଆମର ହେଇଗଲା ପରେ ଆମେ ଗରମ ମସଲା ପକାଇକି କିଛି ସମୟ ପାଇଁ ଛାଡ଼ିଦେଲୁ। ତାପରେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।